ଆମ ପରିବେଶ ବହିର ସାମାଜିକ ପାଠର ତିନୋଟି ବିଷୟ ଆମେ ପଢ଼ି ସାରିଲେଣି। ଆମେ ଆଜି ଆମ ବହିର ଚତୁର୍ଥ ଅଧ୍ୟାୟକୁ ପଢ଼ିବା। ବିଷୟଟିର ନାଁ ହେଉଛି ଆମ ଖାଦ୍ୟ ସାମଗ୍ରୀ ଆଉ ଉତ୍ପାଦନ କରୁଥିବା କର୍ମଜୀବୀ। ଆଚ୍ଛା ପିଲାମାନେ, ତୁମେ ସକାଳୁ ଏପର୍ଯ୍ୟନ୍ତ କ'ଣ କ'ଣ ସବୁ ଖାଇଛ? ସକାଳୁ କିଏ ଭାତ ଖାଇଥିବ, ଆଉ କିଏ ରୁଟି ଖାଇଥିବ, ମାଣ୍ଡିଆ ଯାଉ ଖାଇଥିବ, ଚୁଡ଼ା, ମୁଢ଼ି, ବରା, ଆଳୁଚପ ଏମିତି ଖାଇଥିବ। ତାହେଲେ ଭାତର ମୂଳ ଉପାଦାନ କ'ଣ? ଭାତର ହେଲା ଧାନ। ଭାତ ଚାଉଳରୁ ହୁଏ, ତାର ମୂଳ ଉପାଦାନ ହେଲା ଧାନ। ରୁଟି ଅଟାରୁ ହୁଏ। ଭାତ ଚାଉଳରୁ ହୁଏ, ରୁଟି ହୁଏ ଅଟାରୁ, ତାର ମୂଳ ଉପାଦାନ ହେଲା ଗହମ। ମାଣ୍ଡିଆ ଯାଉ କୋଉଥିରୁ ହୁଏ? ମାଣ୍ଡିଆ ଚୁନା, ତାର ମୂଳ ଉପାଦାନ ହେଲା ମାଣ୍ଡିଆ। ଆମର ଚୁଡ଼ା, ମୁଢ଼ି ସେମିତି ତାର ମୂଳ ଉପାଦାନ ହେଲା ଧାନ। ବରାର ମୂଳ ଉପାଦାନ ହେଲା ବିରି। ଆଉ ଆମର ଆଳୁଚପ କିଏ ଖାଇଥିବ, ତାର ମୂଳ ଉପାଦାନ ହେଲା କ'ଣ? ବୁଟ। ବେସନରୁ ହୁଏ ନା ବୁଟ। ତାହେଲେ ଖାଦ୍ୟ, ଆମେ ଯେଉଁ ସବୁ ଖାଦ୍ୟ ଖାଇଥାଉ, ତାର ମୂଳ ଉପାଦାନକୁ କୃଷକ କ'ଣ କରନ୍ତି ନା ଶସ୍ୟ ଆକାରରେ ଜମିରୁ ଉତ୍ପାଦନ କରନ୍ତି। ସେ ସବୁ ଉତ୍ପାଦନ କରୁଥିବା ଶସ୍ୟ ଆମେ କ'ଣ ସେମିତି ଖାଇପାରିବା? ନାଇଁରେ ପିଲେ, ସେମିତି ଖାଇପାରିବା ନାହିଁ। ତେଣୁ ଆମେ କ'ଣ କରୁ? ଧାନରୁ ଚାଉଳ ହେବା ପାଇଁ କୋଉଠିକି ଯାଉ ନା ଧାନ କଳକୁ ଯାଉ। ଧାନ କଳକୁ ଯାଉ, ସେଠି ପେଶାଇ ଆମେ ଚାଉଳ ବାହାର କରୁ। ସେମିତି ଗହମରୁ ଆମେ ଯେତେବେଳେ ଅଟା ପ୍ରସ୍ତୁତ କରୁ, ସେତେବେଳେ ଆମେ କୋଉଠିକି ଯାଉ ନା ଗହମ କଳକୁ ଆମେ ଯାଉ। ସେଠି ଯାଇ ଆମେ ଗହମ ପେଶେଇ ତାପରେ ଏଠୁ କ'ଣ କରୁ ନା ଅଟା ପ୍ରସ୍ତୁତ କରୁ। ସେମିତି ଆମେ ଧାନ, ବିରି, ମୁଗ, କୋଳଥ, ରାଶି, ସୋରିଷ, ପେଶି, ଚିନାବାଦାମ, ନଡ଼ିଆ, ସୂର୍ଯ୍ୟମୁଖୀ ଏସବୁକୁ ତ ଖାଲି ଖାଇପାରିବାନି ନା। ଧାନ ପାଇଁ ଧାନ କଳକୁ ଯାଉ, ଗହମ ପାଇଁ ଗହମ କଳକୁ ଯାଉ। ସେମିତି କହିଲା ପିଲେ, ରାଶି, ସୋରିଷ, ନଡ଼ିଆ, ସୂର୍ଯ୍ୟମୁଖୀ, ଅଳସୀ, ଚିନାବାଦାମ ଏସବୁ ପାଇଁ ଆମେ କୋଉଠିକି ଯାଉ ନା ତେଲ କଳ ବା ତେଲ ଘଣା, ତେଲ ଘଣାକୁ ଯାଉ। ସେଠି ଆମେ ଯାଇ ତେଲ ପ୍ରସ୍ତୁତ କରି ଆଣୁ। ଆଚ୍ଛା ପିଲେ କହିଲ, ଗୁଡ଼ କୋଉଥିରୁ ତିଆରି ହୁଏ? ଗୁଡ଼ ଆଖୁରୁ ତିଆରି ହୁଏ। ତେଣୁ ଆଖୁ କଳ, ଆଖୁ କଳ ବା ଆଖୁ ରନ୍ଧା କାରଖାନା, ଆଖୁ କଳ ବା ଆଖୁ ରନ୍ଧା କାରଖାନା, ସେଠି ଯାଇ ଆମେ ଆଖୁରୁ ଗୁଡ଼ ପ୍ରସ୍ତୁତ କରୁ। ତାହେଲେ ଆମେ ବିଭିନ୍ନ ସ୍ଥାନକୁ ଯାଇ ଶସ୍ୟରୁ ଆମର ଖାଦ୍ୟ ଉପଯୋଗୀ ଜିନିଷ ସବୁ ତିଆରି କରିଥାଉ। ଆଚ୍ଛା, କିଛି ଲୋକ କ'ଣ କରନ୍ତି ନା ବିଭିନ୍ନ ସ୍ଥାନରେ କାମ କରନ୍ତି, ରୋଜଗାର କରନ୍ତି, ଅର୍ଥ ନେଇ ତାଙ୍କର ପରିବାର ଚଳାନ୍ତି। ତାହେଲେ ସେଇ ଅର୍ଥକୁ ନେଇ ନିଜ ପରିବାର ଚଳେଇବାକୁ କ'ଣ କୁହାଯାଏ? ଜୀବିକା ବା ବୃତ୍ତି। ତାକୁ ଆମେ କ'ଣ କହୁ? ଜୀବିକା। ତାକୁ ଆମେ କ'ଣ କହୁ? ଜୀବିକା ବା ବୃତ୍ତି। ବୃତ୍ତି କରି ନିଜର ପେଟ ପୋଷିଥାନ୍ତି। ଯେମିତି ମୁଁ କହିଲି, ଚାଷ କାମ କରି ନିଜର ପେଟ ପୋଷନ୍ତି, କାଠ କାମ କରି ନିଜର ପେଟ ପୋଷନ୍ତି, ସେମିତି ତୁମ ଗାଁର ଲୋକମାନେ କେଉଁ କେଉଁ କାମ କରି ନିଜର ପେଟ ପୋଷନ୍ତି, ତାକୁ